ଏତେ ମହତାବ ରାଜଧାନୀ କଲେ ବୋଲି ଆମ କଲିଜାକୁ ଫାଡ଼ି ଦିଆଯିବ ଆମେ କେବେ ଛାଡ଼ିବୁନି ମୋହନ ମାଝି ତମେ ଆଦିବାସୀ କୂଳରେ ଜନ୍ମ ହଗା ନଗା ମାଡ଼ ହେଇଛି ଆଦିବାସୀ ମାନଙ୍କ ଉପରେ କରିକି 37 ଜଣ ଜେଲ୍ ପଠାଇ ଦିଆଯାଇଛି କ'ଣ କରୁଛ ତମେ କାଲି ଯାଇ ଆମେ ସେଠି ଘେରଉ କରିକି ଆସିଛୁ ସେ ବିଲ୍ଡରକୁ କହିଦବ ସେ ଏରିଆ ମାଡ଼ିବନି ଯେଉଁ ରୋଡ଼ ମୁଁ କରିଥିଲି ଯେଉଁ ସ୍କୁଲ କରିଥିଲି ତା ଛାଇ ପଡ଼ିବନି ମଧୁପୁର ଗାଁ ଆଦିବାସୀ ଗାଁ ଐତିହାସିକ ଗାଁ ସେ ବିଜେପିରେ ଥାନ୍ତୁ କେଉଁଠି ଥାନ୍ତୁ କଂଗ୍ରେସରେ ଥାନ୍ତୁ କି ବିଜେଡ଼ିରେ ଥାନ୍ତୁ ଗାଡ଼ କରିଦେବୁ ମାଟି ଘୋଡ଼େଇ ଦେବୁ ଓରିଜିନାଲ ଗାଁ ଆମର ଆମେ ଗ୍ରାମବାସୀ ଆମ ମଶାଣି ଆମ ଖେଳ ପଡ଼ିଆ ଆମ ରୋଡ଼ ଆମ ସ୍କୁଲ କେଉଁ ଗାଁରେ ଆମେ ପୁରେଇ ଦେଇନୁ ଆଉ ମଧୁପୁରରେ କ'ଣ ପୁରେଇ ଦେବୁ ନୂଆ କଥା ଜିଲ୍ଲାପାଳ ଜଣେଇ ଦେଇଛୁ କମିଶନର ଡିସିପି ଜଣେଇ ଦେଇଛୁ କହିଲେ ନାହିଁ ଏଇଟା ଅନ୍ୟାୟ ହେଇଛି ଗ୍ରାମବାସୀଙ୍କ ପ୍ରତି ଆମେ ରୋଡ଼ ନିଶ୍ଚୟ ରଖିବୁ।